କୋଡ଼ିଏ ବର୍ଷରେ କୋଡ଼ିଏରୁ ଉର୍ଦ୍ଧ୍ୱ କମିଶନ, ତଦନ୍ତ ନାଁରେ ପ୍ରସଙ୍ଗ ଚପା ଅଭିଯାନ, କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଫଳ ଶୂନ। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଡିସେମ୍ବର 2007 ମସିହାରେ ହୋଇଥିଲା ବଡ଼ ଧରଣର ହିଂସାକାଣ୍ଡ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବି ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ତଦନ୍ତ କମିଶନ ଗଠନ କରିଥିଲେ ରାଜ୍ୟ ସରକାର। ତେବେ 28 ନଭେମ୍ବର 2015 ତଦନ୍ତ ରିପୋର୍ଟ ଦାଖଲ କରାଯାଇଥିଲା, କିନ୍ତୁ କମିଶନ ଗଠନ ହେବାର 14 ବର୍ଷ ଏବଂ ରିପୋର୍ଟ ସବମିଟ୍ ହେବାର 6 ବର୍ଷ ବିତିଯାଇଥିଲେ ସୁଦ୍ଧା ଏବେ ଯାଏଁ ରିପୋର୍ଟକୁ ସାର୍ବଜନୀନ କରିନାହାନ୍ତି ରାଜ୍ୟ ସରକାର। ଏହାପରେ 2008ରେ କନ୍ଧମାଳ ଜଲେଶପଟ ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଆଉ ସ୍ୱାମୀଜୀଙ୍କ ହତ୍ୟା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏସ୍ସି ମହାପାତ୍ର ଓ ଜଷ୍ଟିସ୍ ଏଏସ୍ ନାଇଡୁଙ୍କୁ ନେଇ ତଦନ୍ତ କମିଶନ ଗଠନ କରିଥିଲେ ରାଜ୍ୟ ସରକାର। 22 ଡିସେମ୍ବର 2015ରେ କମିଶନ ରିପୋର୍ଟ ଦାଖଲ କରିଥିଲେ, କିନ୍ତୁ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଏବେ ଯାଏଁ ସରକାର ଉକ୍ତ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିନାହାନ୍ତି। 20 ବର୍ଷ ଭିତରେ 22ଟା କମିଶନ ବସିଲା, କିନ୍ତୁ ରେଜଲ୍ଟ ହେଉଛି ଜିରୋ। ଲୋକ ତ କେହି ନ୍ୟାୟ ପାଇଲେନି, ତାହେଲେ ଏଇ କମିଶନ ବସିକି ଲାଭ କ'ଣ? ତେଣୁ କମିଶନ ବସେଇକରି କେବଳ ଲୋକଙ୍କୁ ବିଭ୍ରାନ୍ତି କରିବା ଏବଂ ସତ୍ୟକୁ ଚାପି ଦେବା ଏବଂ ଯେଉଁମାନେ ଦୁର୍ନୀତି ବା ବେଆଇନ କାମରେ ସମ୍ପୃକ୍ତ ତାଙ୍କୁ ସୁରକ୍ଷା ଦେବା ପାଇଁ କମିଶନ ବସୁଛି। ବାସ୍ତବରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବା ଓଡ଼ିଶାବାସୀଙ୍କୁ ପ୍ରକୃତ ନ୍ୟାୟ ଦେବା ପାଇଁ ଏ କମିଶନ ବସୁନି। 30 ଅକ୍ଟୋବର 2001ରେ ନବରଙ୍ଗପୁର ଜିଲ୍ଲା ରଙ୍ଗଭାଟି ଗାଁ ଏବଂ 11 ନଭେମ୍ବର 2001ରେ ରାଇଘର ଗାଁରେ ପୋଲିସ ଫାୟାରିଂରେ ଏକାଧିକ ସାଧାରଣ ଲୋକଙ୍କର ଜୀବନ ଯାଇଥିଲା। ଘଟଣାର ତଦନ୍ତ ପାଇଁ ଜଷ୍ଟିସ୍ ବାସୁଦେବ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ତଦନ୍ତ କମିଶନ ଗଠନ କରିଥିଲେ ରାଜ୍ୟ ସରକାର, କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ ଘଟଣାକୁ ନେଇ କୌଣସି ରିପୋର୍ଟ ଦାଖଲ ହୋଇନଥିବା ବେଳେ ଇନକ୍ୱାରି ବନ୍ଦ ହୋଇଯାଇଛି। ଜୁଲାଇ 8, 2016ରେ କନ୍ଧମାଳ ଜିଲ୍ଲା ଗୁମୁଡୁମ୍ହା ଗାଁରେ ପୋଲିସ ଗୁଳିରେ 5 ଜଣ ଆଦିବାସୀଙ୍କ ଜୀବନ ଯାଇଥିଲା, ଯାହାର ତଦନ୍ତ ପାଇଁ କନ୍ଧମାଳ ଜିଲ୍ଲା ଦୌରାଜଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା ତଦନ୍ତ କମିଶନ। 17 ମାର୍ଚ୍ଚ 2018ରେ ରିପୋର୍ଟ ଦାଖଲ କରିଥିଲେ କମିଶନ, କିନ୍ତୁ ଏବେ ଯାଏଁ ରିପୋର୍ଟକୁ ବିଧାନସଭାରେ ଉପସ୍ଥାପନ କରାଯାଇନାହିଁ। ସେହିପରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ଭାର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁବୀର ଦାସଙ୍କୁ ଦିଆଯାଇଥିଲା। 29 ନଭେମ୍ବର 2018ରେ ରାଜ୍ୟ ସରକାରଙ୍କ ନିକଟରେ ତଦନ୍ତ ରିପୋର୍ଟ ଦାଖଲ କରିସାରିଛନ୍ତି କମିଶନ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରିପୋର୍ଟକୁ ସାର୍ବଜନୀନ କରାଯାଇନାହିଁ। ସେଭଳି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଥିବା ଚିଟ୍ଫଣ୍ଡ ଠକେଇର ତଦନ୍ତ ପାଇଁ ମଧ୍ୟ 2013ରେ ଅବସରପ୍ରାପ୍ତ ଜଷ୍ଟିସ୍ ଆର୍ କେ ପାତ୍ର ଓ ଏମ୍ଏମ୍ ଦାସଙ୍କୁ ନେଇ ତଦନ୍ତ କମିଶନ ବସାଇଥିଲେ ରାଜ୍ୟ ସରକାର। କମିଶନ 2016ରୁ 2019 ମଧ୍ୟରେ 7ଟି ଅନ୍ତରୀଣ ରିପୋର୍ଟ ମଧ୍ୟ ଦାଖଲ କରିଥିଲେ, ହେଲେ ଏହା ଭିତରେ ତଦନ୍ତ କମିଶନର କାର୍ଯ୍ୟକାଳ ଶେଷ ହୋଇଯାଇଥିବା ବେଳେ ନା ଚୂଡ଼ାନ୍ତ ରିପୋର୍ଟ ଦାଖଲ ହୋଇଛି, ନା କୌଣସି କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ ପାଇଁ ସରକାର କୌଣସି ଠୋସ୍ ପଦକ୍ଷେପ ନେଇଛନ୍ତି। ବିଭିନ୍ନ ସମୟରେ ଆପଣ ସେ ରତ୍ନଭଣ୍ଡାର ଚାବି ହଜିବା ଘଟଣା ହଉ, ଗୁମୁଡୁମୁହାରେ ପୋଲିସ ଫାୟାରିଂରେ ଲୋକ ଆଦିବାସୀ ଲୋକ ମରିବାର ଘଟଣା ହଉ, ଢେଙ୍କାନାଳରେ ପୋଲିସ ଫାୟାରିଂର କଥା ହଉ, ଚିଟ୍ଫଣ୍ଡର କଥା ହଉ, ଅନେକ କମିଟି କମିଶନ ସରକାର ବସାଇଲେ, ରାଜକୋଷରୁ ଶହ କୋଟି ଟଙ୍କା ସେଥିପାଇଁ ଖର୍ଚ୍ଚ କରାଗଲା ଏବଂ ଅଧିକାଂଶ କମିଟି ରିପୋର୍ଟ ଆସିଲା ନାହିଁ। ଯେଉଁ ରିପୋର୍ଟ ଆସିଲା ବିଧାନସଭାରେ ସରକାର ଭୟଭୀତ ହେଲେ ଉପସ୍ଥାପନ କରିବା ପାଇଁ। ଏଭଳି ଢଙ୍ଗରେ ରାଜ୍ୟ ସରକାରଙ୍କର ନେତୃତ୍ୱରେ ଗୋଟେ ଅପାରଗତା ସରକାର ଏଠି ଚାଲିଛି। କମିଶନ କ'ଣ ପାଇଁ ଗଠିତ ହୁଏ? କମିଶନ ଗଠିତ ଏଇଥିପାଇଁ ହୁଏ ଯେ ଗୋଟେ ଘଟଣା ଘଟୁଛି, ତାର କାରଣଟା କ'ଣ, ତାକୁ ନିରାକରଣ କେମିତି କରାଯାଇପାରିବ, ଦୋଷୀ କେଉଁମାନେ, ତାକୁ ଦଣ୍ଡର କ'ଣ ପ୍ରାବଧାନ ରହିବ, ଏଇଥିପାଇଁ କରାଯାଏ। କିନ୍ତୁ ଏ ସରକାରଙ୍କର ଆଦତ ହେଉଛି ଯେ କମିଶନ ମାଧ୍ୟମରେ ଲୋକଙ୍କର ସାମୂହିକ ଯେଉଁ ଅସନ୍ତୋଷକୁ ପ୍ରଶମିତ କରିକି ଲୋକଙ୍କୁ ଭୁଆଁ ବୋଲେଇବା ଛଡ଼ା ଅନ୍ୟ କଥା କିଛି ନୁହଁ। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉତ୍ତରରୁ ମିଳିଥିବା ତଥ୍ୟ ଅନୁଯାୟୀ କେବଳ 2010ରୁ 2019 ମଧ୍ୟରେ ରାଜ୍ୟ ସରକାର 9ଟି ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ତଦନ୍ତଗୁଡ଼ିକରେ ସରକାରୀ ତହବିଲରୁ 6,77,71,068 ଟଙ୍କା ଖର୍ଚ୍ଚ ହୋଇଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।